ବର୍ଷା ଘେରରେ ରାଜଧାନୀ ଭୁବନେଶ୍ୱର। ବର୍ଷାରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅସରାଏ ବର୍ଷାରେ ଘରେ ପଶୁଛି ପାଣି। ବର୍ଷା ଦିନରେ ବି ରାସ୍ତାର ହାଲ ବେହାଲ। ବର୍ଷ ବର୍ଷ ଧରି ସରୁନି ରାସ୍ତା କାମ। ସମସ୍ୟାରେ ଘାଣ୍ଟି ହେଉଛନ୍ତି ରାଜଧାନୀବାସୀ। ସ୍ମାର୍ଟ ସିଟି ଭୁବନେଶ୍ୱର ଲାଗି ରହିଛି ମାଳ ମାଳ ସମସ୍ୟା। ସମାଧାନ ପାଇଁ ବସୁଛି ଘନ ଘନ ମିଟିଂ, କିନ୍ତୁ ବାହାରୁନି ନିଷ୍କର୍ଷ। ଅସରାଏ ବର୍ଷାରେ ଘରେ ପଶେ ଡ୍ରେନ୍ ପାଣି। ଏପରିକି ବିଭିନ୍ନ ସ୍ଥାନରେ ରାସ୍ତା ଖୋଳାଯାଇଥିଲେ ବି ସରୁନି ମରାମତି, ଫଳରେ ଯାଆସ ପାଇଁ ସମସ୍ୟାରେ ପଡ଼ୁଛନ୍ତି ରାଜଧାନୀବାସୀ। ତେବେ ସମସ୍ୟାର ସମାଧାନ ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ କର୍ପୋରେଟରମାନେ କିପରି ନିଜ କାମ ସୁଚାରୁ ରୂପେ କରିବେ ସେ ନେଇ ତାଲିମ ଦିଆଯାଇଛି। କିଭଳି ସମସ୍ତ ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ମେୟର ସବୁ କର୍ପୋରେଟରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆର ଗୁରୁତ୍ୱ ବହୁତ ରହିଛି, କାରଣ ବହୁତ ନୂଆ କର୍ପୋରେଟର ଅଛନ୍ତି ଯେଉଁମାନେ କି ପ୍ରୋସିଡିଙ୍ଗସ୍ ବିଷୟରେ ଜାଣିନାହାନ୍ତି, ଆମର ବିଭିନ୍ନ ଡିଭିଜନରେ କ'ଣ କ'ଣ କାମ ହୁଏ। ଆଉ ତା ଛଡ଼ା ଆମର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ଅଲଗା ୟୁଏଲ୍ବିରେ ଯେମିତି ବାହାରେ, ସେଗୁଡ଼ିକ କିଭଳି ଭାବରେ ଆମ ଯେଉଁ ୟୁଏଲ୍ବିରେ ଲାଗୁ ହେବ ଏବଂ ଆମେ କେମିତି ଆହୁରି ଲୋକଙ୍କ ନିକଟତର ହେବୁ, ଯେଉଁ ଲୋକମାନଙ୍କୁ ଯେଉଁ ପ୍ରମିସ୍ କରିକି ଆମେ ଆସିଛୁ କିଭଳି ଭାବରେ ଲୋକଙ୍କ ଡୋର୍ ଷ୍ଟେପ୍ରେ ସେବା ଯୋଗାଇବୁ। ତା ଛଡ଼ା ଆମେ ଆମର ଯେଉଁ ମ୍ୟୁନିସିପାଲ୍ ଆକ୍ଟ ରହିଛି ସେ ମ୍ୟୁନିସିପାଲ୍ ଆକ୍ଟ ଅନୁଯାୟୀ କିଭଳି ଭାବରେ କାମ କରିବୁ, ଇଏ ସବୁକୁ ନେଇକି ଆଜି ଗୋଟେ କର୍ମଶାଳା ହେଉଛି। ସେମାନେ ସେ ବିଷୟରେ ବିଭିନ୍ନ ଡିପାର୍ଟମେଣ୍ଟର ହେଡ଼୍ମାନେ ଅଛନ୍ତି, ସେମାନେ କହିବେ। ଇଏ ଓଡ଼ିଶା ସାରା ସବୁ କର୍ପୋରେଟର ଯେତେ ଅଛି ଅର୍ବାନ୍ ଲୋକାଲ୍ ବଡ଼ି ବା ଯାହାକୁ ନିକାୟ କୁହାଯାଉଛି, ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଇଏ ଓଡ଼ିଶା ସରକାରଙ୍କ ଗୋଟେ ଆଭିମୁଖ୍ୟ ଯେ ସମସ୍ତଙ୍କୁ ଟ୍ରେନିଂ ଦେବା, ଦକ୍ଷ କରିବା, ଦକ୍ଷତା ଭିତ୍ତିକ କାର୍ଯ୍ୟ ଆମେ କରିବା। ତେଣୁ ଇଏ କାର୍ଯ୍ୟକ୍ରମ ପ୍ରଥମେ କଟକରୁ ଆରମ୍ଭ କରାଗଲା, ଭୁବନେଶ୍ୱରରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ କରାଯାଉଛି। ଇଏ ନିହାତି ଆବଶ୍ୟକ। ସବୁ ସ୍କିମ୍ ପ୍ରୋଜେକ୍ଟ କାର୍ଯ୍ୟ କ'ଣ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ବିଭାଗ ତରଫରୁ ତାଙ୍କୁ ସମସ୍ତଙ୍କୁ ଜାଣିବା ଦରକାର। ତାଙ୍କ ମନ କଥା ମଧ୍ୟ ଆମେ ଜାଣିବା ଦରକାର, କ'ଣ ସେ ଚାହୁଁଛନ୍ତି। ତେଣୁ ଇଏ ଗୋଟେ ହେଲା ଦ୍ୱିପାକ୍ଷିକ ଟୁ ୱେ କମ୍ୟୁନିକେସନ୍, ସିଏ କ'ଣ ଚାହୁଁଛନ୍ତି, ଓଡ଼ିଶା ସରକାର କ'ଣ ତାଙ୍କୁ ଦେଉଛନ୍ତି, ଦୁଇଥର ଜାଣିବା ଦରକାର। ଏପଟେ ବିଏମ୍ସିର ଘନ ଘନ ମିଟିଂ, କିନ୍ତୁ ଏବେ ବି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ତେବେ ବିଭିନ୍ନ ୱାର୍ଡରେ ବିଭିନ୍ନ ସମସ୍ୟା ଲାଗି ରହିଛି, ଯାହାର ସମାଧାନର ବାଟ ବାହାରି ପାରୁନି। ତେବେ ଲୋକଙ୍କ ସମସ୍ୟାକୁ ଗୁରୁତର ସହ ନେଇ ସମାଧାନ କରାଯିବ ବୋଲି କହିଛନ୍ତି କର୍ପୋରେଟର। ଆଉ ଆଜି ୱାର୍କସପ୍କୁ ଜଏନ୍ କରିକି ମୋତେ ବହୁତ ଖୁସି ଲାଗୁଛି, ଆଉ ବହୁତ ଡିଏମ୍ ସାର୍ ଆଜି ଯାହା ସବୁ ଆମକୁ ଦେଲେ, ମାନେ ଆମ ଭୁବନେଶ୍ୱର ବିଷୟରେ ଯାହା ମୁଁ କିଛି ଜାଣିନଥିଲି, ଆଜି ବହୁତ ଜିନିଷ ଜାଣିବାକୁ ପାଇଲି, ଆଉ ସେଥିପାଇଁ ମୁଁ ବହୁତ ବି ଖୁସି ଅଛି। ଆଉ ଆଶା କରୁଛି ଯେ ଆମେ ଆଗକୁ ସମସ୍ତେ ମିଶିକି, ଆମ ମେୟର ମ୍ୟାଡ଼ାମ୍ ବି ବହୁତ ଭଲ, ଆଉ ସେ ଆମକୁ ବହୁତ କୋପରେଟ୍ କରନ୍ତି, ସମସ୍ତଙ୍କୁ ନିଜ ଛୁଆ ବୋଲି ଦେଖନ୍ତି, ଆଉ ବହୁତ ମାନେ ସମସ୍ତଙ୍କୁ ସମାନ ଭାବରେ ସମସ୍ତଙ୍କୁ ଇଏ କରନ୍ତି। ତ ଆଶା କରୁଛି ସିଏ ଆମକୁ ଆଗକୁ ବି ସେମିତି ଦେଖିବେ, ଆଉ ଆମର ଯେତିକି ସମସ୍ୟାର ଆମେ କରିପାରିବୁ ଯେମିତି ସମସ୍ତେ ମିଶିକି। ସମସ୍ୟାର ସମାଧାନ ପାଇଁ କର୍ପୋରେଟରମାନଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ତେବେ କେବେ ଦୂର ହେବ ସ୍ମାର୍ଟ ସିଟିର ସମସ୍ୟା, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦେବେନ୍ଦ୍ରନାଥ ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।